କଡ଼ା ସୁରକ୍ଷା ସତ୍ତ୍ୱେ ବି ଶୋଭାଯାତ୍ରାରେ ହିଂସା, ଜଣେ ମୃତ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ସମ୍ବଲପୁରରେ ହିଂସା। ପୋଲିସର କଡ଼ା ସୁରକ୍ଷା ସତ୍ତ୍ୱେ ବି ଅଶାନ୍ତ ହେଲା ସହର। ହିଂସାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଟିଭିରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଆପଣଙ୍କ ଅନୁରୋଧ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ। ଆସନ୍ତୁ ଦେଖିବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଶୁକ୍ରବାର ରାତିରେ ସହର ଭିତରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଚାଲିଥିବା ବେଳେ ପୋଲିସ ପ୍ରଶାସନ କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିଲା। ଏହାର ସୁଯୋଗ ନେଇ ଅସାମାଜିକ ଉପାଦାନ ସହରର ଭିନ୍ନ ଭିନ୍ନ ସ୍ଥାନରେ ହିଂସା ଭିଜାଇଛନ୍ତି। ରାତି ପ୍ରାୟ 8ଟା ବେଳେ ଟାଉନ୍ ଥାନା ଅନ୍ତର୍ଗତ ଦଲେଇପଡ଼ା ସଂଲଗ୍ନ ରିଙ୍ଗ ରୋଡ଼ରେ ଯୁବକଙ୍କୁ ଆକ୍ରମଣ କରାଯାଇଛି। ଏଥିରେ ଚିନ୍ତାମଣି ମିର୍ଦ୍ଧା ନାମକ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଆକ୍ରମଣକାରୀମାନେ ଏହି ଘଟଣା ପରେ ଫେରାର ହୋଇଯାଇଛନ୍ତି। ଏହା ବାଦ ସହରର ଜିଲ୍ଲା ସ୍କୁଲ ଛକ, ପେନ୍ସନପଡ଼ା, ଲକ୍ଷ୍ମୀ ଟକିଜ ଛକ, ଗୋଲବଜାର ଆଦି ସ୍ଥାନରେ ଶୋଭାଯାତ୍ରା ଚାଲିଥିବା ସମୟରେ ପଥରମାଡ଼ ହୋଇଥିବା ଖବର ରହିଛି। ବିଏସ୍ଏଫ୍ ମାର୍ଗ, ଗୋଲବଜାର, ଜେଇଟି ଟକିଜ, ଦଲେଇପଡ଼ା ଫାଟକ, ଚାରବାତି, ଗୋବିନ୍ଦକଲା ଆଦି ଅଞ୍ଚଳରେ ଦୋକାନ ଜଲାପୋଡ଼ା ଓ ଭଙ୍ଗାରୁଜା ହୋଇଛି, ଯାହା ପ୍ରକାର ଗୁଜବ ପୁଲିସ ପାଇଁ ସମସ୍ୟା ସୃଷ୍ଟି କରିଛି। ଏହା ପୂର୍ବରୁ ବୁଧବାର ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ବାଇକ୍ ରାଲି ଉପରେ ହୋଇଥିଲା ପଥରମାଡ଼। ଏହା ପରଠାରୁ କିଛି କିଛି ସ୍ଥାନରେ ଭଙ୍ଗାରୁଜା, ପୋଡ଼ାଜଳା ଆରମ୍ଭ ହୋଇଥିଲା। ପରିସ୍ଥିତିରେ ସୁଧାର ଆଣିବା ପାଇଁ ଡିଆଇଜି, ଏସ୍ପି, ବଛା ବଛା ପୁଲିସ ଅଧିକାରୀ ଏବଂ 42 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ହୋଇ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରୁଥିଲେ।